ଆଉଟସୋର୍ସିଂ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭା। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଦପ୍ତରରେ ଦୀର୍ଘ ବର୍ଷରୁ କାର୍ଯ୍ୟ କରିଆସୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ଡେଲି ୱେଜେସ୍ କର୍ମଚାରୀଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ କରନ୍ତୁ ରାଜ୍ୟ ସରକାର। ଏନେଇ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବାଲେଶ୍ୱର ଶାଖା ତରଫରୁ ସହରସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ରବିବାର ଦିନ 11 ଘଟିକାରେ ଏକ ସାମ୍ବାଦିକ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଦପ୍ତରର କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ଏଥିରେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ କହିଛନ୍ତି, ବହୁବାର ଶାନ୍ତିପୂର୍ଣ୍ଣ ଧର୍ମଘଟ ପରେ ପୂର୍ବ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ନ୍ୟାୟ ଦେଇନାହାନ୍ତି। ନ୍ୟାୟ ପ୍ରଦାନ ପରିବର୍ତ୍ତେ ବର୍ଷ ବର୍ଷ ଧରି ସରକାରୀ କାର୍ଯ୍ୟକୁ ସୁଚାରୁରୂପେ ତୁଲାଉଥିବା ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବେ ବିନା କୌଣସି କାରଣ ନଥାଇ ଛଟେଇ କରାଯାଇଛି। ପୂର୍ବ ସରକାର ନିର୍ବାଚନର କିଛି ମାସ ତଳେ 25% ଦରମା ବୃଦ୍ଧି କରିଥିଲେ, କିନ୍ତୁ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ଉକ୍ତ ପ୍ରାପ୍ୟ ମିଳିନାହିଁ। ଆଉଟସୋର୍ସିଂରେ ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀଙ୍କୁ ଦିନ ମଜୁରିଆ ମାନ୍ୟତା ଦେଇ ଏଥିରୁ ବଞ୍ଚିତ କରାଯାଇଛି। ସରକାରଙ୍କ ବର୍ଦ୍ଧିତ ଦରମା ସହ କାଜୁଆଲ ଛୁଟି, ମାତୃତ୍ୱକାଳୀନ ଛୁଟି ମଧ୍ୟ ମିଳିପାରେ ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ସଚେତକ ଥିବାବେଳେ ଏହି ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ଦାବି ଉପସ୍ଥାପନା କରିଥିଲେ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭାରେ ଜିଲ୍ଲା ସଭାପତି ମନୋଜ ରାଉତ, ରାଜ୍ୟ ସାମାଜିକ ଗଣମାଧ୍ୟମ ସଂଯୋଜକ ସାନୁ କୁମାର ସାସମଲ, ଉପସଭାପତି ଦେବାଶିଷ ଜେନା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସତ୍ୟରଞ୍ଜନ ଓଝା, ଅମରେଶ ବାରିକ, ସତ୍ୟଜିତ ଦତ୍ତ, ସସ୍ମିତା ପାଣିଗ୍ରାହୀ, ମାନସ ଜେନା, ଜିତେନ ମଲ୍ଲିକ, ରୋଜାଲିନ୍ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବିଭାଗର ଆଉଟସୋର୍ସିଂ କର୍ମଚାରୀ ଏଥିରେ ଯୋଗଦାନ କରିଥିଲେ।